ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଚାଲନ୍ତୁ ଓଲକୋବିର ଗୋଟେ ରେସିପି ବନେଇବା। ମୁଁ ଏଠି ଦୁଇଟା ଓଲକୋବି ନେଇଥିଲି 500 ଗ୍ରାମର। ତାକୁ ବହୁତ ଭଲ ଭାବରେ ଧୋଇ ନେଇଥିଲି ଆଉ ଧୋଇ ନେଇକି ତା'ର ଉପର ଛିଲକା ବାହାର କରି ନେବା। ତାପରେ ଏଇ ସାଇଜ୍ର ଓଲକୋବିକୁ ଆମେ କାଟି ନେବା। ଆଉ ଓଲକୋବିକୁ କାଟି ସାରିଲା ପରେ ତା ପାଇଁ ଦୁଇଟି ଆଳୁ ନେଇଥିଲି। ଆଳୁର ଛିଲକା ବାହାର କରି ନେବା। ଆଳୁର ଛିଲକା ବାହାର କଲା ପରେ ଛୋଟ ଛୋଟ କରିକି ପିସ୍ କାଟିବା। ଏଇ ସାଇଜ୍ର ଓଲକୋବି ଆଉ ଏଇ ସାଇଜ୍ର ଆଳୁ ମୁଁ କାଟିକି ପରିଷ୍କାର କରି ରଖିଦେଇଥିଲି। ତାପରେ ଦୁଇଟି ଟମାଟୋ, ଲମ୍ବା ଲମ୍ବା ସାଇଜ୍ର ଟମାଟୋ ଦୁଇଟି କାଟି ନେବା ଆଉ କିଛି ଗ୍ରୀନ୍ ମଟର। ଆଉ ମସଲା ପାଇଁ ମୁଁ ନେଇଥିଲି କିଛି ଅଦା କଟା, କିଛି ରସୁଣ କଟା, କିଛି ପିଆଜ କଟା ଆଉ ଦୁଇଟା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର। କଢ଼ା ବସାଇବା। କଢ଼ା ଗରମ ହେଲା ପରେ 2 ଚାମଚ ତେଲ ନେଇଥିଲି। ତାପରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଆଳୁଟାକୁ ଆଉ ଓଲକୋବିକୁ ପକାଇ ନେଇଥିଲି। କିଛି ସମୟ ଓଲକୋବି ଆଉ ଆଳୁକୁ ଫ୍ରାଏ କରିବା ଆଉ 1 ଚାମଚ ହାଲକା ଲୁଣ ଦେବା। ଲୁଣ ଦେଇକି ତାକୁ କଭର୍ ଦେଇଦେବା। କଭର୍ ଦେଲାର 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା, 2ରୁ 3 ମିନିଟ୍ ଭାଜିବା। ଦେଖନ୍ତୁ, ଏଠି ସୁନ୍ଦର ଭଳିଆ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ବାହାର କରି ନେବା। ଓଲକୋବି ଆଉ ଆଳୁ ଭାଜି ହେଇସାରିଲା ପରେ, ବାହାର କରି ନେଇ ସାରିଲା ପରେ କଢ଼ା ବସାଇବା। କଢ଼ା ଗରମ ହେଲା ପରେ 2 ଚାମଚ ତେଲ ଆଡ଼୍ କରିବା। 2 ଚାମଚ ତେଲ ଆଡ଼୍ କଲା ପରେ କିଛି ଜିରା, ଗୋଟା ଜିରା, ଦୁଇଟା ଲବଙ୍ଗ, ଗୋଟେ ଅଳେଇଚ ଆଉ ଗୋଟେ ଗୋଲମରିଚ ନେଇଥିଲି ଆଉ ଗୋଟେ ତେଜପତ୍ର। ତାକୁ ବହୁତ ଭଲ ଭାବରେ ଏଡ଼୍ କରିନେବା। ଗୋଟେ ସେକେଣ୍ଡ ପରେ ଦୁଇଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେଇଥିଲି। ଗୋଟେ ସେକେଣ୍ଡ, 2 ସେକେଣ୍ଡ ତାକୁ ଭାଜିବା। ସେଇଟା ଭାଜିଗଲା ପରେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିନେବା। ତାପରେ ରସୁଣ ଆଡ଼୍ କଲା ପରେ କାଟିକି ରଖିଥିବା ଅଦାକୁ ଆଡ଼୍ କରିବା। 1ରୁ 2 ମିନିଟ୍ ତାକୁ ବହୁତ ଭଲ ଭାବରେ ଫ୍ରାଏ କରିବା। ସେ ଫ୍ରାଏ ହେଇଗଲା ପରେ, ତାର କଲର୍ ବ୍ରାଉନ୍ ଆସିଗଲେ, ତାପରେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ଏଡ଼୍ କରିନେବା। ଦେଖନ୍ତୁ, ଏଠି ଫ୍ରାଏ ହେଇଯାଇଛି ଆଉ ମୁଁ କାଟିକି ରଖିଥିବା ପିଆଜକୁ ଏଡ଼୍ କରିଦେଲି ଆଉ ପିଆଜକୁ 1ରୁ 2 ମିନିଟ୍ ଭାଜିବେ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତାପରେ ମୁଁ କାଟିକି ରଖିଥିବା ଟମାଟର କିଛି ଆଡ଼୍ କଲି ଆଉ କିଛି ଟମାଟର ମୁଁ ରଖିଲି। ଟମାଟର ଟିକେ ଫ୍ରାଏ ହେଇଗଲେ ମୁଁ ମସଲା ନେଇଥିଲି, ସୋରିଷ ଆଉ ରସୁଣର ମସଲା 2 ଚାମଚ ଆଡ଼୍ କରିଥିଲି। 1 ଚାମଚ ଲୁଣ ଆଡ଼୍ କରିନେଲି। ଲୁଣ ଆଗରୁ ଦେଇଥିଲେ, ସ୍ୱାଦ ହିସାବରେ ଲୁଣ ଦେବେ। ତାପରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ଟିକେ ମିକ୍ସ କରିନେବା। ଏଇଟା ଟିକେ ହାଲକା ମିକ୍ସ କରିବା 1 ମିନିଟ୍ ପର୍ଯ୍ୟନ୍ତ। ଟିକେ ମିକ୍ସ ହେଇଗଲା ପରେ 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଗରମ ମସଲା ଆଡ଼୍ କରିବା। ଆଡ଼୍ କରିକି ହାଲକା ପାଣି ଦେଇକି ମସଲାଟିକୁ ଜାରି ହେଲା ପର୍ଯ୍ୟନ୍ତ ତାକୁ ଆଡ଼୍ କରୁଥିବା। ଦେଖିବେ, 3ରୁ 4 ମିନିଟ୍ ମିନିମମ୍ ଟାଇମ୍ ଲାଗିବ ମସଲା ଜାରି ହେବା ପାଇଁ। ଆଉ ଦେଖନ୍ତୁ, ମସଲାଟି ଏଠି ଜାରି ହେଇଯାଇଛି। ମୁଁ କିଛି ଦହି ଆଡ଼୍ କରିଥିଲି। ଦହି ଆଡ଼୍ କରିକି ଭଲ ଭାବରେ ମିକ୍ସ କଲା ପରେ ଗ୍ରୀନ୍ ମଟରକୁ ଆଡ଼୍ କରିନେବା। ଗ୍ରୀନ୍ ମଟର ଆଡ଼୍ କରିକି ମସଲାଟି ଜାରି ହେଇସାରିଲା ପରେ ଆଳୁ ଆଉ କୋବି ଯେଉଁ ଭାଜିକି ରଖିଥିବା, ତାକୁ ଆଡ଼୍ କରିନେବା। ଆଡ଼୍ କରିନେଇକି କିଛି ସମୟ ମିକ୍ସ କରିବା। ମିକ୍ସ କଲା ପରେ ଯେଉଁ କଟା ଟମାଟୋ ରଖିଥିବା, ତାକୁ ଆଡ଼୍ କରି